ଦାନ୍ତ ଘଷିବା ଏଟା ମୋ ବ୍ରସ୍, ଏଟା କାହା ବ୍ରସ୍? ଭାଇ ପୁରା ଏକା ହେଇଛି ଭାଇ, ପୁରା ଏକା ବ୍ରସ୍। ଭାଇ କେମିତି ଜାଣିବି କି ଏଟା ମୋର? ଭାଇ ଆଇडिया, ଏଟା ମୋର, ଏଟା ବାପାଙ୍କର, ଏଟା ମୋର, ଏଟା ବାପାଙ୍କର। ବାସ୍ ଏଇନା ନେଲ୍ ପଲିସ୍ ବୁରିମି, ତାପରେ ଜାଣିପାରିବି ଏଟା ମୋର। ପୁରା ଭଲସେ ବୁରେ, ପଛଆଡ଼େ ବୁରେ। ବାସ୍ ଏଇନା ଦାନ୍ତ ଘଷିବା। ବାସ୍ এটা তো ମୋ ବ୍ରସ୍। ଉଦା ନାଚୁଛୁ କେବେ ଭାଇ? ପାଣି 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 କେଠୁ ଆଇଲା? ପାଣି ବାପା ଦାନ୍ତ ଘଷି ଦେଇଛନ୍ତି ଏଟାର। ନେଲ୍ ପଲିସ୍ ମାରିକି କହିନି ଏଟା ମୋର, ତାଙ୍କଟା ଉଦା ହେଇନି। ରଖ ଦିଟା ବ୍ରସ୍ ଗୋଟେ ଘରେ।